ଡ୍ରେନ୍ରେ ପଡ଼ି ଜ୍ୟୋତିପ୍ରକାଶ ମୃତ୍ୟୁ ଘଟଣାରେ କଂଗ୍ରେସର ପ୍ରତିବାଦ ଦଳ କହିଛି 2015ରୁ ଡ୍ରେନ୍ରେ ପାଣିରେ ଭାସି 7 ଜଣ ମରିଲେଣି କିନ୍ତୁ ସରକାରଙ୍କ ଏଥିପ୍ରତି ନିଘା ନାହିଁ। ନଗର ଉନ୍ନୟନ ବିଭାଗରେ ସଚିବ ଭାବେ ଜି ମାଥିଭାତନନ 6 ବର୍ଷ ହେବ କାର୍ଯ୍ୟ କରୁଛନ୍ତି, କାହିଁକି ଏତେ ବର୍ଷ ହେଲା ଅଛନ୍ତି ବୋଲି ବିଧାନସଭା ପ୍ରଶ୍ନରେ ଉତ୍ତର ଆସୁଛି ଯେ ସେ ଜନହିତକର କାର୍ଯ୍ୟ କରିଛନ୍ତି ବୋଲି। ଯଦି ସେ ଜନହିତକର କାମ କରୁଛନ୍ତି ତାହେଲେ ଡ୍ରେନ୍ରେ ଭାସିଯାଇ ରାଜଧାନୀରେ କାହିଁକି ମରୁଛନ୍ତି? ଖାଲି ଜି ମାଥିଭାତନ ନୁହେଁ, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଦାୟୀ। 3 ଦିନ ଭିତରେ ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରିଛି କଂଗ୍ରେସ। ବିଏମ୍ସି କମିଶନର ସଞ୍ଜୟ ସିଂ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି କରିଛି ଦଳ। ଆମେ ଦର୍ଶାଇବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ସେ ଛାତ୍ରର ଜୀବନଟି କାଲି ଚିତାରେ ଜଳିଗଲା, ସେହିଭଳି ଭାବରେ ଆଗାମୀ ଦିନରେ ଏ ସରକାରଙ୍କର ଦୁର୍ନୀତି ଦିନେ ଚିତାରେ ଧଳିଯିବ ଏବଂ ତା ମାଆର ଲୁହରେ ଏ ସରକାର ଦିନେ ବୁଡ଼ିଯିବ, ଆମେ ଏହା ଦର୍ଶାଇବାକୁ ଚାହୁଁଛୁ। ଏବଂ ଯେପର୍ଯ୍ୟନ୍ତ ସେ ଛାତ୍ରକୁ ସେ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ନ କରାଯାଏ ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏ ଲଢ଼େଇ ଜାରି ରଖିବ। କେବଳ ସେ ଛାତ୍ର ନୁହେଁ, ଯେକୌଣସି ଛାତ୍ରକୁ ବିପର୍ଯ୍ୟସ୍ତ ଆସିବ ଛାତ୍ର କଂଗ୍ରେସ ସର୍ବଦା ଛାତ୍ରଛାତ୍ରୀମାନଙ୍କ ପଛରେ ଠିଆ ହେବ। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ବିଏମ୍ସି କମିଶନର, ବିଏମ୍ସି ସେକ୍ରେଟାରୀ ଏବଂ ଅଶୋକ ପଣ୍ଡା ବିଧାୟକ ଏବଂ ସର୍ବଶେଷରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ। ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ। ନଗର ଉନ୍ନୟନ ବିଭାଗ ଖାଲି ମିଛରେ ବାହାନା କରି ଜାଣିଛନ୍ତି, ଧମକେଇ ଜାଣିଛନ୍ତି, କିନ୍ତୁ କିଭଳି ଭାବରେ ମାନେ ନଗର ଡେଭଲପମେଣ୍ଟ ହେବ ସେଥିରେ ପଛେ ଭଞ୍ଜା ଦେଇ ଟଙ୍କା ରାଶି PC ଆକାରରେ ଲୁଟି ନେଇ ଚାଲିଛନ୍ତି।